ନବୀନ ପଟ୍ଟନାୟକ ଓଡ଼ିଶାର ଚାରି ହଜାର ପଡା ଗାଁକୁ ରାଜସ୍ୱ ଗାଁର ମାନ୍ୟତା ପାଇଁ ଅନୁମୋଦନ କରିଛନ୍ତି ମୂଳ ଗ୍ରାମରୁ ପାଞ୍ଚଶହ ମିଟର ଦୂରରେ ଥିବା ଦୁଇଶହ ପଚାଶରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ପଡ଼ା ଗାଁକୁ ମିଳିବ ରାଜସ୍ୱ ଗାଁର ମାନ୍ୟତା ମୂଳ ଗାଁ ଠାରୁ ପାଞ୍ଚଶହ ମିଟର କମ୍ ଦୂରତା ବିଶିଷ୍ଟ ପଡ଼ା ଗାଁର ଜନସଂଖ୍ୟା ତିନିଶହରୁ ଅଧିକ ହୋଇଥିଲେ ମଧ୍ୟ ରାଜସ୍ୱ ଗାଁର ମାନ୍ୟତା ମିଳିବ ପ୍ରାକୃତିକ ପ୍ରତିବନ୍ଧକରେ ମୂଳ ଗାଁଠାରୁ ବିଚ୍ଛିନ୍ନ ହୋଇଥିବା ପଡ଼ା ଗାଁର ଜନସଂଖ୍ୟା ଦୁଇଶହ ପଚାଶରୁ କମ୍ ହୋଇଥିଲେ ମଧ୍ୟ ରାଜସ୍ୱ ଗାଁର ମାନ୍ୟତା ଦିଆଯିବ ପୁରୀ ପ୍ରକଳ୍ପକୁ ନେଇ ଜାତୀୟ ସ୍ତରରେ ଚର୍ଚ୍ଚା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡ୍ରିଙ୍କ ଫ୍ରମ ଟ୍ୟାପ ଯୋଜନା ଜାତୀୟ ଗଣମାଧ୍ୟମର ବରିଷ୍ଠ ସାମ୍ବାଦିକଙ୍କ ମଧ୍ୟରେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି ନବୀନଙ୍କର ଏହି ଲୋକାଭିମୁଖୀ ଉଦ୍ୟମ ପ୍ରାଥମିକ ଓ ଜନସ୍ୱାସ୍ଥ୍ୟ ସୁରକ୍ଷା ଦିଗରେ ଏକ ବିରାଟ ମାଇଲିଖୁଣ୍ଟ ବୋଲି ସମସ୍ତେ ମାନୁଛନ୍ତି ଟାଇମ୍ସ୍ ନାଁର ବରିଷ୍ଠ ସାମ୍ବାଦିକ ରାହୁଲ ଶିବଶଙ୍କର ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକୁ ପ୍ରଶଂସା କରି ଟ୍ୱିଟ୍ କରିଛନ୍ତି ଯେ ମୁଖ୍ୟମନ୍ତ୍ରୀ ନ୍ୟୁୟର୍କ ସିଙ୍ଗାପୁର ଓ ଲଣ୍ଡନ ସହିତ ପୁରୀକୁ ସମକକ୍ଷ କରିପାରିଛନ୍ତି ସେହିଭଳି ଇନ୍ ସମ୍ବାଦ ଗ୍ରୁପ୍ର ମ୍ୟାନେଜିଂ ଏଡିଟର ଦୀପକ ଶର୍ମା ଟ୍ୱିଟ୍ କରି ଲେଖିଛନ୍ତି ଯେ ନବୀନ ପଟ୍ଟନାୟକ ଗତ ଏକୋଇଶ ବର୍ଷ ଧରି ଏକଦା ଦେଶର ଗୋଟିଏ ପଛୁଆ ରାଜ୍ୟକୁ ନୂଆ ଶୀର୍ଷରେ ପହଞ୍ଚାଇଛନ୍ତି ଏହା ତାଙ୍କର ଆହୁରି ଗୋଟିଏ ଚମତ୍କାର ଅନୀଲ ସୋରୋର୍ ମୁଖ୍ୟମନ୍ତ୍ରୀଙ୍କୁ ଭୁରି ଭୁରି ପ୍ରଶଂସା କରି ଶୁଭେଚ୍ଛା ଜଣାଇଛନ୍ତି ବିକନ ଲିମିଟେଡ୍ ଓ ବିକନ୍ ବାୟୋଲୋଜି ଲିମିଟେଡର ପ୍ରତିଷ୍ଠାତା କିରଣ ମଜୁମଦାରସ୍ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରି କହିଛନ୍ତି ଯେ ଏହା ପ୍ରାଥମିକ ଓ ଜନସ୍ୱାସ୍ଥ୍ୟ ସୁରକ୍ଷା ଦିଗରେ ଏକ ବିରାଟ ପଦକ୍ଷେପ ଆଜି ଫାଇଭ୍ ଟି ସଚିବ ଭିକେ ପାଣ୍ଡିଆନ୍ ଓ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କୋରାପୁଟ ଓ ନବରଙ୍ଗପୁର ଜିଲ୍ଲା ଗସ୍ତ କରି ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ପ୍ରଗତିର ସମୀକ୍ଷା କରିଛନ୍ତି ପ୍ରଥମେ ନବରଙ୍ଗପୁର ଜିଲ୍ଲାର ଏକ ପ୍ରକାଣ୍ଡ ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟ ଅଗ୍ରଗତିର ତଦାରଖ ଓ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ନିର୍ମାଣାଧୀନ ଅମ୍ଳଜାନ ପ୍ଲାଣ୍ଟର ତଦାରଖ କରିଛନ୍ତି ଅଧିକାରୀ ଦଳ ଏହା ସହ ନବରଙ୍ଗପୁର ଜିଲ୍ଲାର ସର୍ବପୁରାତନ ଉଚ୍ଚ ବିଦ୍ୟାଳୟ ଆର୍ସି ଡି ହାଇସ୍କୁଲରେ ସ୍ମାର୍ଟ କ୍ଲାସ୍ ପରିଚାଳନା ମଧ୍ୟ ତଦାରଖ କରିଛନ୍ତି ପରେ ଫାଇଭ୍ ଟି ସଚିବ ଭିକେ ପାଣ୍ଡିଆନ୍ ଓ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କୋରାପୁଟରେ ଛଅଶହ ପଚାଶ ହଜାର ବିଶିଷ୍ଟ ଡାକ୍ତରଖାନାର ନିର୍ମାଣ କାମ ବୁଲି ଦେଖିଛନ୍ତି ଆଜିଠାରୁ ଅଗଷ୍ଟ ତିନି ତାରିଖ ପର୍ଯ୍ୟନ୍ତ ଶହୀଦ ସପ୍ତାହ ପାଳନ କରିବେ ମାଓବାଦୀ ମାଓ ନେତା ଚାରୁ ମଜୁମଦାର ଓ କହ୍ନେଇ ଚାଟାର୍ଜୀ ଶହୀଦ୍ ହେବା ପରେ ଏହି ସପ୍ତାହକୁ ଶହୀଦ ସପ୍ତାହ ଭାବରେ ପାଳନ କରିବାକୁ ମାଓବାଦୀ ପକ୍ଷରୁ ଅନୁରୋଧ କରାଯାଇଛି ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ ଏକ ମାଓପ୍ରବଣ ଅଞ୍ଚଳ ହୋଇଥିବା ବେଳେ ମାଓବାଦୀ ନିଜର ଉପସ୍ଥିତି ଜାହିର କରି ଆଜି ମାଓ ବ୍ୟାନର ଲଗାଇଥିବା ଦେଖିବାକୁ ମିଳିଛି ଏହିସବୁ ପୋଷ୍ଟର ଓ ବ୍ୟାନର ସୀତା ନଦୀ ଏରିଆ କମିଟି ପକ୍ଷରୁ ଲାଗିଥିବା ଉଲ୍ଲେଖ ରହିଥିବା ବେଳେ ଖବର ପାଇ ରାଇଘର ଓ କୁନ୍ଧେଇ ପୋଲିସ ସମସ୍ତ ବ୍ୟାନର ଓ ପୋଷ୍ଟରକୁ ଜବତ କରିଛି ଉତ୍ତରପ୍ରଦେଶ ବାରବାଙ୍କିରେ ମର୍ମନ୍ତୁତ ଦୁର୍ଘଟଣାରେ ଅଠର ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ କୋଡ଼ିଏରୁ ଅଧିକ ଆହତ ହୋଇଛନ୍ତି ସମସ୍ତ ଆହତମାନଙ୍କୁ ଜିଲ୍ଲା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ମିଳିଥିବା ସୂଚନା ଅନୁଯାୟୀ ଗତକାଲି ବିଳମ୍ବିତ ରାତିରେ ଲକ୍ଷ୍ନୌ ଅଯୋଧ୍ୟା ଜାତୀୟ ରାଜପଥର ସଡ଼କ ପାର୍ଶ୍ବରେ ବସ୍ ଛିଡ଼ା ହୋଇଥିବା ବେଳେ ପଛରୁ ଆସି ଏକ ଟ୍ରକ୍ ପିଟି ହୋଇଥିଲା ଦୁର୍ଘଟଣା ଏତେ ଭୟାବହ ଥିଲା ଯେ ଘଟଣାସ୍ଥଳରେ ହିଁ ଅଠର ଜଣଙ୍କର ମୃତ୍ୟୁ ହୋଇଥିଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛି କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ବାସବରାଜ ବୋମାଇ ପଦ ଓ ଗୋପନୀୟତାର ଶପଥପାଠ କରାଇଛନ୍ତି ରାଜ୍ୟପାଳ ଥାବରଚନ୍ଦ୍ର ଗେହଲଟ ଆମେରିକା ବୈଦେଶିକ ମନ୍ତ୍ରୀ ଏଣ୍ଟୋନି ବ୍ଲିଙ୍କନ ଦୁଇଦିନିଆ ଭାରତ ଗସ୍ତରେ ଆସିଛନ୍ତି ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ କରିବା ତଥା ଆଫଗାନିସ୍ତାନରେ ବିଗିଡ଼ିଥିବା ସ୍ଥିତି ଉପରେ ଆଲୋଚନା ଏବଂ ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ସହଯୋଗକୁ ବିସ୍ତାର କରିବା ଭଳି ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି ଫେରିବା ପୂର୍ବରୁ ତାଙ୍କର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କାର୍ଯ୍ୟକ୍ରମ ରହିଛି ଆଣ୍ଟୋନି ବ୍ଲିଙ୍କେନ୍ ଓ ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ମଧ୍ୟରେ ବୈଠକ ହୋଇ ସୀମାରେ ଚାଲିଥିବା ସଂଘର୍ଷ ସମ୍ବନ୍ଧୀୟ ସମସ୍ତ ଜଟିଳ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି ଏହାସହ ଆଫଗାନିସ୍ତାନରେ ବିଗିଡ଼ିଥିବା ସ୍ଥିତି ଓ ତାଲିବାନର ଦ୍ରୁତ ପ୍ରଭାବ ବୃଦ୍ଧି ଓ ପାକିସ୍ତାନ ଓ ସୀମାପାର ଆତଙ୍କବାଦ ଉପରେ ବି ଚର୍ଚ୍ଚା ହୋଇଛି ଆମେରିକା ବୈଦେଶିକ ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ବ୍ଲିଙ୍କନଙ୍କ ଏହା ପ୍ରଥମ ଭାରତ ଯାତ୍ରା ଆଜି ତିଧତୀୟ ଧର୍ମଗୁରୁ ଦଲାଇ ଲାମାଙ୍କର ଜଣେ ପ୍ରତିନିଧିଙ୍କୁ ଭେଟିଛନ୍ତି ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କନ ଚାଇନା ଦଲାଇ ଲାମାଙ୍କୁ ବିରୋଧ କରୁଥିବା ବେଳେ ଦିଲ୍ଲୀରେ ତାଙ୍କ ପ୍ରତିନିଧିଙ୍କୁ ଆମେରିକାର ବୈଦେଶିକ ମନ୍ତ୍ରୀ ଭେଟ ବେଶ୍ ଗୁରୁତ୍ୱ ବହନ କରୁଛି ଜାମ୍ମୁ କାଶ୍ମୀର କିସ୍ତିୱାରରେ ବାଦଲ ବର୍ଷା ଯୋଗୁଁ ଚାରି ଜଣଙ୍କ ମୃତ୍ୟୁ ହେବା ସହ ଛତିଶ ଜଣ ନିଖୋଜ ହୋଇଛନ୍ତି ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ଏନ୍ଡିଆର୍ଏଫ୍ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଏଯାଏଁ ନିଖୋଜଙ୍କ ସନ୍ଧାନ ମିଳିନଥିବାରୁ ମୃତ୍ୟୁ ସଂଖ୍ୟା ଅଧିକ ହୋଇପାରେ ବୋଲି ଆଶଙ୍କା ବଢ଼ିଛି ରାଜ୍ୟରେ ଧୀରେ ଧୀରେ ସଂକ୍ରମଣ ହାର କମିବାରେ ଲାଗିଛି ଆଶ୍ୱସ୍ତିକର କଥା ଯେ ଭାରତର ଚଉବନଟି ଜିଲ୍ଲାରେ ସଂକ୍ରମଣ ବଢୁଛି ବୋଲି କେନ୍ଦ୍ର ସରକାର କହିଛନ୍ତି କିନ୍ତୁ ସେହି ତାଲିକାରେ ଓଡ଼ିଶାର କୌଣସି ଜିଲ୍ଲା ନାହିଁ ରାଜ୍ୟରେ ପଜିଟିଭ୍ ହାର ଦୁଇ ପ୍ରତିଶତକୁ ଖସିଛି ଅଗଷ୍ଟ କିମ୍ବା ସେପ୍ଟେମ୍ବରରେ ତୃତୀୟ ଲହର ଆସିବା ନେଇ ଆକଳନ କରାଯାଉଥିବାରୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି ବହୁମାତ୍ରାରେ ଆଣ୍ଟିଜେନ୍ ଓ ଆର୍ଟିପିସିଆର୍ ଟେଷ୍ଟ କରିବାକୁ ଧାର୍ଯ୍ୟ କରାଯାଇଛି ସବୁ ଦିଗକୁ ଅନୁଧ୍ୟାନ କରି କରୋନା ମୃତ୍ୟୁର ଅଡିଟ୍ କରିବା ପରେ ତଥ୍ୟ ପ୍ରଦାନ କରାଯାଉଛି ଏବଂ ଦଶରୁ ପନ୍ଦର ଦିନ ମଧ୍ୟରେ ବଳକା ମୃତ୍ୟୁ ସଂଖ୍ୟାର ଅଡିଟ୍ ଶେଷ ହେବ ବୋଲି ଡିଏମ୍ଟି ସିବିକେ ମହାନ୍ତି ସୂଚନା ଦେଇଛନ୍ତି ମୋର ବ୍ୟକ୍ତିଗତ ମତ ଆଉ କିଛିଦିନ ତାଲାବନ୍ଦ କଟକଣା ରହିବା ଉଚିତ ଯେହେତୁ ଲୋକମାନେ କରୋନା ନିୟମକୁ ସଠିକ୍ ଭାବେ ଅନୁପାଳନ କରୁନାହାନ୍ତି ମାତ୍ର ଅଳ୍ପ କେତେକ ଜିଲ୍ଲାରେ ସଂକ୍ରମଣ ହାର ପାଞ୍ଚ ପ୍ରତିଶତ ଉପରେ ରହିଛି ଓ ସାମଗ୍ରିକ ସ୍ଥିତି ସମୀକ୍ଷା ପରେ ଚୂଡ଼ାନ୍ତ ନିଷ୍ପଭି ନିଆଯିବ ସେହିପରି ଦଳୀୟ ବୈଠକରେ ଛୋଟ ଶିଶୁମାନଙ୍କୁ ଟିକା ଦେବା ଉପରେ ଜୋର ଦେଇଥିବା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସରକାରୀ ସ୍ତରରେ ଅନୁମୋଦନ କରାଇ ନାହାନ୍ତି ମାର୍ଗଦର୍ଶିକା ଆସିବା ପରେ ହିଁ ଟିକାକରଣ ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିବେ ଆମେରିକାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ପୁଣି ଥରେ ବଢୁଛି ଗତ ଚବିଶ ଘଣ୍ଟା ମଧ୍ୟରେ ଷାଠିଏ ହଜାରରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିବା ୱାର୍ଲଡ ମିଟର ରିପୋର୍ଟରୁ ଜଣାପଡ଼ିବା ପରେ ଦେଶରେ ପୁଣି ମାସ୍କ ପିନ୍ଧିବା ଅନିବାର୍ଯ୍ୟ କରାଯାଇଛି ସଂକ୍ରମଣ କମିବା ପରେ ମାସ୍କ ପିନ୍ଧିବା କଟକଣା ହଟାଇଥିଲେ ବାଇଡେନ୍ ସରକାର ପୂର୍ବ ଚାଇନାର ରାଜଧାନୀ ଜିଆଙ୍ଗ ସୁରେ ଥିବା ନାନା ଜିଙ୍କରେ ଏବେ ଡେଲ୍ଟା ଭାରିଏଣ୍ଟ ଚିହ୍ନଟ ହୋଇଛି ବୋଲି ସ୍ଥାନୀୟ ପ୍ରଶାସନ ସୂଚନା ଦେଇଛି ଭାରିଏଣ୍ଟ ସଂକ୍ରମଣ ବୃଦ୍ଧିକୁ ଦେଖି ତୁରନ୍ତ କରୋନା କଟକଣା ନିୟମ ଲାଗୁ କରାଯାଇଛି ନାନା ଜିଙ୍କକୁ ଯିବା ଆସିବା ଉପରେ କଟକଣା ଲଗାଇଛି ପ୍ରଶାସନ ଥଣ୍ଡା କଫ ଭାଇରାଲ ଜ୍ୱର ପାଇଁ ଔଷଧ ଆଣ୍ଟିବାୟୋଟିକ୍ ଔଷଧ ବିକ୍ରି ଉପରେ କଟକଣା ଲଗାଯାଇଛି ତେଣୁ ଯେଉଁମାନଙ୍କ ପାଖରେ ଜ୍ୱର ଥଣ୍ଡାକାଶ ଆଦି ଲକ୍ଷଣ ଦେଖାଦେବ ସେମାନେ କେବଳ ସ୍ଥାନୀୟ ଡାକ୍ତରଖାନା ଓ ପଞ୍ଜିକୃତ କ୍ଲିନିକରେ ହିଁ ସ୍ୱାସ୍ଥ୍ୟ ସେବା ପାଇପାରିବେ କୋଭିଶିଲ୍ଡ ଟିକାକୁ ନେଇ ଆମଫୋସେସ୍ ମେଡିକାଲ କଲେଜ ପକ୍ଷରୁ ଏକ ଅଧ୍ୟୟନ କରାଯାଇଥିଲା ଏହି ଟିକା ସଂକ୍ରମଣ ରୋକିବାରେ ତେୟାନବେ ପ୍ରତିଶତ ଓ ମୃତ୍ୟୁହାର ଅଠାନବେ ପ୍ରତିଶତ ହ୍ରାସ କରେ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ମିଳିଛି ଦ୍ୱିତୀୟ ଲହର ବେଳେ କରୋନା ଡେଲ୍ଟା ଭାରିଏଣ୍ଟ ସକ୍ରିୟ ଥିଲା ଏହି ସମୟରେ କୋଭିସିଲ୍ଡ ଟିକା ନେଇଥିବା ଡାକ୍ତର ଏବଂ ଆଗଧାଡିର କାର୍ଯ୍ୟକର୍ତ୍ତାଙ୍କ ସହ ପନ୍ଦର ଲକ୍ଷ ବ୍ୟକ୍ତିଙ୍କୁ ନେଇ ଏହି ସର୍ବେକ୍ଷଣ କରାଯାଇଥିଲା ବ୍ରିଟେନରେ ଚିନ୍ତା ବଢେଇଲାଣି ନୋରୋ ଭୂତାଣୁ ଏ ପର୍ଯ୍ୟନ୍ତ ଏହି ଭୂତାଣୁର ଶହେ ଚଉବନଟି ନୂଆ ମାମଲା ଦେଖିବାକୁ ମିଳିଛି ब्रिटेन र स्वास्थ्य विभाग द्रुत गति ब्यापुवा नोर भूटुको नै उद्वेग प्रकाश कोरोना तथ्य विश्व मोर संक्रमण 19 कोटी अन्सठी लाख 92 हजार 87 सुस्थ 17 कोटी छ लाख 79 हजार 271 मृत्यु 41 लाख 93 हजार 169 सक्रिय 1 कोटी ଚାଳିଶ ଲକ୍ଷ ତେତିଶ ହଜାର ସାତଶହ ଅଠତିରିଶ ଅଧିକ ସଂକ୍ରମଣ ଆମେରିକା ଭାରତ ବ୍ରାଜିଲ ଋଷିଆ ଫ୍ରାନ୍ସ କମ୍ ସଂକ୍ରମଣ ଭାନୁଆ ଟୁ ମାର୍ସେଲେ ଦ୍ୱୀପ ସୋମଆ ସେଣ୍ଟ ହେଲେନା ମାଇକ୍ରୋନେସିଆ ଭାରତ ନମୁନା ପରୀକ୍ଷା ସତର ଲକ୍ଷ ଛତିଶ ହଜାର ଆଠଶହ ସତାବନ ସଂକ୍ରମଣ ତେୟାଳିଶ ହଜାର ଛଅଶହ ଚଉବନ ସଂକ୍ରମଣ ହାର ଦୁଇ ଦଶମିକ ପାଞ୍ଚ ଏକ ପ୍ରତିଶତ ସୁସ୍ଥ ଏକଚାଳିଶ ହଜାର ଛଅଶହ ଅଠସ୍ତରୀ ସକ୍ରିୟ ତିନିଲକ୍ଷ ଅନେଶତ ହଜାର ଚାରିଶହ ଛତିଶ ଅଧିକ ସଂକ୍ରମଣ ମହାରାଷ୍ଟ୍ର କେରଳ କର୍ଣ୍ଣାଟକ ଆନ୍ଧ୍ରପ୍ରଦେଶ ଓ ତାମିଲନାଡ଼ୁ କମ୍ ସଂକ୍ରମଣ ଝାରଖଣ୍ଡ ନାଗାଲାଣ୍ଡ ଦିଲ୍ଲୀ ମଧ୍ୟପ୍ରଦେଶ ଉତ୍ତରାଖଣ୍ଡ ପ୍ରାୟତଃ ସମସ୍ତ ସମ୍ବାଦ ସଂସ୍ଥାଗୁଡ଼ିକ କେବଳ କରୋନା ସଂକ୍ରମଣ ସଂଖ୍ୟା ଅନୁସାରେ ଜିଲ୍ଲାଗୁଡ଼ିକର ସ୍ଥିତି ନିର୍ଣ୍ଣୟ କରନ୍ତି ବାସ୍ତବ ସଂକ୍ରମଣ ଭୟଭତା କିନ୍ତୁ ସଂଖ୍ୟା ନୁହେଁ ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ ପ୍ରତି ଶହେ ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ ତାହା ଜାଣିବା ଦରକାର ତୁଚ୍ଛା ସଂକ୍ରମଣ ସଂଖ୍ୟା ସ୍ପଷ୍ଟ ଚିତ୍ର ଦିଏ ନାହିଁ ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା କେନ୍ଦ୍ରାପଡ଼ା ନମୁନା ପରୀକ୍ଷା ଦୁଇହଜାର ସାତଶହ ଅଣଷଠି ଚିହ୍ନଟ ଶହେ ଅଣଚାଶ সংক্রমণ হার পাঁচ দশমিক চারি পুরি হার চার দশমিক আট একে কটক হার চার দশমিক শূন্য ছওগড় হার তিন দশমিক এক হার তিন দশমিক এক এক কম সংক্রমণ হার জেলা বলাঙ্গীর নমুনা পরীক্ষা এক চিহ্নট সংক্রমণ হার এক হার ଶୂନ ଦଶମିକ ଦୁଇ ବରଗଡ଼ ହାର ଶୂନ ଦଶମିକ ଦୁଇ ଏକ ନବରଙ୍ଗପୁର ହାର ଶୂନ ଦଶମିକ ଦୁଇ ଏକ କୋରାପୁଟ ହାର ଶୂନ ଦଶମିକ ଦୁଇ ଆଠ ଭାରତର ପୂର୍ବତନ ବ୍ୟାଡମିଣ୍ଟନ ଖେଳାଳି ନନ୍ଦୁ ନାଟେକରଙ୍କ ଅଠାଅଶୀ ବର୍ଷ ବୟସରେ ପରଲୋକ ହୋଇଛି ଦେଶ ପାଇଁ ଅନ୍ତର୍ଜାତୀୟ ସ୍ତରରେ ପଦକ ଜିତିଥିବା ନନ୍ଦୁ ଭାରତର ପ୍ରଥମ ବ୍ୟାଡମିଣ୍ଟନ ଖେଳାଳି ଥିଲେ ନନ୍ଦୁ ନାଟେକରଙ୍କ ଦେହାନ୍ତରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଲେଖିଛନ୍ତି ନନ୍ଦୁ ଭାରତର ପ୍ରଥମ ବ୍ୟାଡମିଣ୍ଟନ ଖେଳାଳି ଯିଏକି ଅର୍ଜୁନ ପୁରସ୍କାରରେ ସମ୍ମାନିତ ହୋଇଥିଲେ ମୁଖ୍ୟମନ୍ତ୍ରୀ ଶୋକସନ୍ତପ୍ତ ପରିବାର ଆତ୍ମୀୟ ସ୍ଜନ ଓ ପ୍ରଶଂସାକାରୀମାନଙ୍କୁ ସମବେଦନା ଜଣାଇଛନ୍ତି ଟୋକିଓ ଅଲମ୍ପିକ୍ସରେ ତାରକା ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ ଦମଦାର ପ୍ରଦର୍ଶନ କରିଛନ୍ତି ଏକ ସହଜ ବିଜୟ ପରେ ପରେ ସିନ୍ଧୁ ପ୍ରି କ୍ୱାର୍ଟର ଫାଇନାଲରେ ପ୍ରବେଶ କରିବାରେ ସଫଳ ହୋଇଛନ୍ତି ହଂକଂ ଖେଳାଳିକୁ ଏକୋଇଶ ନଅ ଓ ଏକୋଇଶ ଷୋହଳରେ ପରାସ୍ତ କରି ସିନ୍ଧୁ ଭାରତ ପାଇଁ ପଦକ ଆଶା ବଢ଼ାଇଛନ୍ତି ଭାରତର ତରୁଣ ଦୀପ ରୟ ରାଉଣ୍ଡ ଅଫ୍ ବତିଶରୁ ବାହାରି ଯାଇଛନ୍ତି ଇଟାଲୀ ଖେଳାଳିଙ୍କ ହାତରେ ତରୁଣଦୀପ ରୟଙ୍କୁ ଏକ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଆସନ୍ତା ଚବିଶ ଘଣ୍ଟା ମଧ୍ୟରେ ଅଧିକ ଘନୀଭୂତ ହୋଇ ଉତ୍ତର ବଙ୍ଗୋପସାଗର ତଥା ସଂଲଗ୍ନ ବାଂଲାଦେଶରେ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ ଏହାର ପ୍ରଭାବରେ ଆସନ୍ତା ତିରିଶ ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଆସନ୍ତା ଚବିଶ ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼ କେନ୍ଦୁଝର ମୟୂରଭଞ୍ଜ ବାଲେଶ୍ୱର ଅନୁଗୁଳ ଢେଙ୍କାନାଳ ଜଗତସିଂହପୁର କେନ୍ଦ୍ରାପଡ଼ା କଟକ ପୁରୀ ଖୋର୍ଦ୍ଧା ସମ୍ବଲପୁର ଭଦ୍ରକ ଓ ଯାଜପୁର ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗଭୀର ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରାଯାଇଛି ତଳିଆ ଅଞ୍ଚଳ ଜଳମଗ୍ନ ହେବାର ସମ୍ଭାବନା ଥିବାରୁ ସମସ୍ତଙ୍କୁ ସତର୍କ ରହିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି